ନମସ୍କାର, ମୁଁ ପୁନମ ପ୍ରିୟଦର୍ଶିନ, ଦଶପଲ ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା। ଆଜିର 77ତମ ସ୍ୱାଧୀନତା ଦିବସ ଅବସରରେ ଦଶପଲର ଜନସାଧାରଣ, ଗୁରୁଜନ, ବୁଦ୍ଧିଜୀବୀ, ମା'ମାନଙ୍କୁ ମୁଁ ଏହି ଶୁଭ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି, ପ୍ରଣାମ ମଧ୍ୟ ଜଣାଉଛି। ଦୀର୍ଘ 200 ବର୍ଷର ଶାସନ ପରେ, ଇଂରେଜ ଶାସନ ପରେ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା ହେବା ପଛରେ, ଆମ ଦେଶ ସ୍ୱାଧୀନତା ହେବା ପଛରେ ବହୁ ବୀର ସଂଗ୍ରାମୀମାନଙ୍କର ବଳିଦାନ ଅଛି। ତାଙ୍କର ତ୍ୟାଗକୁ, ତାଙ୍କର ବଳିଦାନକୁ ମନେ ରଖିବା ସହିତ ସେମାନଙ୍କର ପଥକୁ ଅନୁସରଣ କରିବା ଆମର କର୍ତ୍ତବ୍ୟ। ସେମାନେ ଯେପରି ଏକାଗ୍ରତା ସହିତ ଏକ ମନ ଏକ ପ୍ରାଣ ହୋଇକି କାର୍ଯ୍ୟ କରି ଆମ ଦେଶ ଭାରତକୁ ସ୍ୱାଧୀନ କରିଥିଲେ, ସେହିଭଳି ଭାବରେ ଆମେ ଯଦି ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବା, ଆମେ ନିଶ୍ଚୟ ଏ ଦଶପଲର ଉନ୍ନତି କରିପାରିବା। ଆମେ ସମସ୍ତେ ଏ ଭାରତ ମା'ର ସମ୍ମାନ ରକ୍ଷା କରିବା ଉଚିତ। ଆମେ ନିଜେ ଭାରତୀୟ ଭଳି ଗର୍ବ କରିବା ଉଚିତ। ବନ୍ଦେ ମାତରମ୍।